ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ବୈପାରିଗୁଡ଼ାବାସୀଙ୍କ ଦାବି ପୂରଣ କଲା ପ୍ରଶାସନ। ଚୋର, ଡକାୟତ, ଗଞ୍ଜେଇ ମାଫିଆମାନଙ୍କୁ ସାବାଡ଼ କରିବା ନିମନ୍ତେ ବୈପାରିଗୁଡ଼ା ସହର ଗୁରୁତ୍ୱପୂର୍ଣ୍ଣ ପ୍ରବେଶ ପଥର ଛକମାନଙ୍କରେ 9 ଗୋଟି ସିସି କ୍ୟାମେରା ଲାଗିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ, ଡକାୟତ ସହ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ିବା ସହ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଛକରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ପୋଲିସ ବିଭାଗ ଓ ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ଏଣିକି ଅପରାଧୀଙ୍କୁ ଧରିବାରେ ଏସବୁ କ୍ୟାମେରା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ସିସି କ୍ୟାମେରା ଉଦ୍ଘାଟନ ସମୟରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଏସଡିପିଓ ବିମଳକାନ୍ତ ବ୍ରହ୍ମା। ଆଜି ବୈପାରିଗୁଡ଼ା ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସି ଖବର ଯେ ବୈପାରିଗୁଡ଼ା ଯେଉଁ ସହରାଞ୍ଚଳ, ପୁରା ଅଞ୍ଚଳଟି ଆଜି ସିସି କ୍ୟାମେରାର କଭରେଜ ଭିତରେ ଆସିପାରିବାର ଉଦ୍ୟମ କରାଯାଇଥିଲା, ତାହା ଆଜି ସଫଳ ହୋଇଛି ଏବଂ ସ୍ଥାନୀୟ ସମଗ୍ର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବିଚାରକୁ ନେଇ ବର୍ତ୍ତମାନ ସମୁଦାୟ ସାତୋଟି କ୍ୟାମେରା ଲଗାଯାଇଛି। ଆଉ ଯାହାଫଳରେ କି ଆମେମାନେ ଅସାମାଜିକ ଲୋକମାନଙ୍କର ଗତିବିଧି, ଗଞ୍ଜେଇ ଚୋରା ଚାଲାଣ ଏବଂ କୌଣସି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଗତିବିଧି, ଏହିସବୁ ଉପରେ ତୀକ୍ଷ୍ଣ ନଜର ପୋଲିସ ରଖିପାରିବ। ଏହା ଏକ ଦୂରଦୃଷ୍ଟିକୁ ନେଇକି ଏହି ଯୋଜନା କରାଯାଇଛି। ସିସିଟିଭି କ୍ୟାମେରାକୁ ଡିଏସପି ଅଂଶୁମାନ ଦ୍ୱିବେଦୀ ଓ ଆଇଆଇସି ମହେନ୍ଦ୍ର କୁମାର ସାହୁ, ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ ନଡିଆ ମାରି ଶୁଭାରମ୍ଭ କରି ରିବନ କାଟିଥିବାର ଦେଖିବାକୁ ମିଳିଥିଲା। ପ୍ରଶାସନ ଓ ଥାନା ପକ୍ଷରୁ ବୈପାରିଗୁଡ଼ା ମୁଖ୍ୟ ଛକରେ ଥିବା ପ୍ରବେଶ ପଥରେ ଚାରିଟି, ରାମଗିରି ଓ କୁନ୍ଦୁରା ଛକରେ ଗୋଟିଏ, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, ମଦ ଦୋକାନ, କାଠ ମିଲ୍ ସାହିକୁ ମିଶାଇ ଗୋଟିଏ, ତାପାକାରିଆ ସାହି ଓ ବୀରଖମ୍ବ ସାହିର ପ୍ରବେଶ ପଥରେ ଗୋଟିଏ, ଥାନା ପାଖରେ ରାଞ୍ଚି ବିଜୟୱାଡା ରାସ୍ତାରେ ଦୁଇଟି ସିସି କ୍ୟାମେରା ଲଗାଇଥିବାର ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।